ପ୍ରବାସୀଙ୍କ ପ୍ରୋତ୍ସାହନ ରାଶି ନେଲା କିଏ? କ୍ୱାରେଣ୍ଟିନ ପରେ ବି କାହିଁକି ମିଳୁନି 2000 ଟଙ୍କା? ସରକାରଙ୍କ 62 କୋଟି ଗଲା କୁଆଡ଼େ? ପ୍ରବାସୀଙ୍କ ଏମିତି ଅନେକ ପ୍ରଶ୍ନର ଉତ୍ତର ଦେବାରେ ଅସମର୍ଥ ସରକାର। କରୋନା ମହାମାରୀ ଆରମ୍ଭରୁ ପ୍ରବାସୀ ରାଜ୍ୟକୁ ଫେରିବା ବେଳେ ସରକାରଙ୍କ ଘୋଷଣା ଥିଲା ସଙ୍ଗରୋଧ ନିୟମ ମାନି ରହିଥିବା ଲୋକେ କ୍ୱାରେଣ୍ଟିନ ଅବଧି ପୂରଣ ପରେ ମିଳିବ 2000 ଟଙ୍କା। ରେଜିଷ୍ଟ୍ରେସନ କରି ସଙ୍ଗରୋଧ ରହିବା ପରେ ସମୟ ଗଡ଼ାଇ ଚାଲିଛି ପ୍ରଶାସନ। କାହାକୁ 1000 ଟଙ୍କା ମିଳୁଛି ତ କାହାକୁ ମୋଟେ ନାହିଁ। ଆମେ ସୁରତରେ ରହୁଥିଲୁ, କାମଦାମ କରୁଥିଲୁ। ନବୀନ ସରକାର ଆମକୁ ସୁରତରୁ ଗାଁକୁ ଡକାଇଲେ, ଗାଁକୁ ଆସିଲୁ। ଗାଁକୁ ଆସିଲା ପରେ ଯେଉଁ 2000 ଟଙ୍କା ନାଇଁ ଦେବାକୁ କହିଥିଲେ, ସେ ପଇସା ଆଜି ପର୍ଯ୍ୟନ୍ତ ଆମକୁ ମିଳିନି। 2 ମାସ ହେଲା ଆସିଲୁଣୁ। ଅନ୍ୟ ପଞ୍ଚାୟତରେ ସବୁ ମିଳିଲାଣି, କିନ୍ତୁ ଆମ ପଞ୍ଚାୟତରେ ମିଳିନି। ସେଥିଯୋଗୁଁ ଆମେ ଏଇଟା ଅଭିଯୋଗ କରୁଛୁ। ଅଫିସରେ ପଚାରିବାରୁ କହିଲେଣି ଯେ ଦିଆହବ ଯେତେବେଳେ ପଚାରୁ ହଁ ଆସିଲେ ଏକା ଦିଆହବ, ଆମେ କେଉଁଠୁ ଆଣିଦେବୁ ଏମିତି କହୁଛନ୍ତି। ଆମର କରେଣ୍ଟ ଟାଇମ୍ରେ ବି ପଇସା ବି ମିଳିନି ଆଜି ପହଞ୍ଚେ। 1000 ଟଙ୍କା ମିଳିଛି ଆଉ ବାକି ପଇସା ମିଳିନି। ସେଟା କାହିଁକି ମାନେ ଷ୍ଟେ ହେଇକି ରହୁଛି ସେ ଜିନିଷଟା ଆମକୁ କହିବେ, କିନ୍ତୁ ଆମେ ସରପଞ୍ଚ ବି ଆମେ କହୁଛୁ ବି ଆମ ଜିନିଷଟା ଯେଉଁଟା ଆମ ପାଖକୁ ଆସୁରି ବାସ୍ ଆମେ ସନ୍ତୁଷ୍ଟ। ଆମେ 1 ଲକ୍ଷ ଟଙ୍କା ନାହିଁ, 2 ଲକ୍ଷ ଟଙ୍କା ମାଗୁନୁ। ଯେଉଁଟା ଆମ ପାଇଁ ଲାଗୁ ହେଇଛି ସେ ଜିନିଷଟା ଆମ ପାଖକୁ ପଳେଇ ଆସୁ, ବାସ୍ ଆମେ ତାହିଁରେ ସନ୍ତୁଷ୍ଟ। 2 ମାସ ହେଲା ଆମେ ଘରେ ବସିଛୁ, ଆମ ପରିବାର ପୋଷିବା ପାଇଁ ଆମର ତକଲିଫ। ଆଉ ସରକାର 2000 ଟଙ୍କା ନାଖେ କରେଣ୍ଟ ଟାଇମ୍ ପରେ 2000 ଟଙ୍କା ସବୁ ପଞ୍ଚାୟତରୁ ମିଳିବା ସକାଶେ ଶୁଣା ଯାଇଥିଲା, ମାତ୍ର ଏପର୍ଯ୍ୟନ୍ତ 2 ମାସ ଅଢ଼େଇ ମାସ ହେଲା ଆମେ ସେ 2000 ଟଙ୍କା ମଧ୍ୟ ପାଇଲୁନୁ। କି ଆମସି କୌଣସି କ୍ଷେତ୍ରରେ ଆମ ଗାଁ ପଞ୍ଚାୟତ ଭିତରେ କୌଣସି କାମ ସୁବିଧା ଆମକୁ ନାହିଁ। ଆମ ପରିବାର ଆମେ କେମିତି କେଉଁ ପ୍ରକାର ଧରି ବଞ୍ଚୁ? ଘୋଷଣା ମୁତାବକ ସରକାର 62 କୋଟି ଟଙ୍କା ବ୍ୟୟବରାଦ କରିଥିଲେ, କିନ୍ତୁ ତାର ହିସାବ ଦେବାକୁ କେହି ନାହିଁ। ସେଥିପାଇଁ ରାସ୍ତାରେ ପ୍ରବାସୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲାବନ୍ଧ ପଞ୍ଚାୟତରେ ହକ୍ ପାଇଁ ପ୍ରତିବାଦ କରୁଛନ୍ତି ପ୍ରବାସୀ। ପ୍ରତିବାଦ ପରେ ପ୍ରଶାସନ 7 ଦିନ ଭିତରେ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। କେବଳ ଏହି ଗୋଟିଏ ଅଞ୍ଚଳ ନୁହେଁ, ଖଲିକୋଟ ବ୍ଲକର ମଥୁରା ପଞ୍ଚାୟତରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରବାସୀଙ୍କ ଅସନ୍ତୋଷ ପରେ ପର୍ଯ୍ୟାୟକ୍ରମେ ଟଙ୍କା ଦିଆଯିବ ବୋଲି କହିଛି ପ୍ରଶାସନ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କୁ ଟଙ୍କା ଦିଆଯାଇଛି, ଅନ୍ୟମାନଙ୍କୁ ନୁହେଁ। ଯେଉଁ ପ୍ରବାସୀମାନେ ଫେରିଛନ୍ତି ତାଙ୍କୁ ସରକାରଙ୍କର ଘୋଷଣା ମୁତାବକ ଯଦି ସେମାନେ ସକ୍ସେସଫୁଲ କ୍ୱାରେଣ୍ଟାଇନ୍ ପିରିୟଡ୍ ସାରିଥିବେ ତାହେଲେ ତାଙ୍କୁ 2000 ଟଙ୍କାର ସହାୟତା ମିଳିବ। ସେ ଅର୍ଥ ଆମକୁ ଫେଜ୍ ୱାଇଜ୍ ଆସୁଛି। ପ୍ରଥମ ପର୍ଯ୍ୟାୟରେ ଯାହା ଅର୍ଥ ଆସିଥିଲା ତା ହିସାବ କରି ଆମେ ପ୍ରତ୍ୟେକ ପଞ୍ଚାୟତକୁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛୁ, ଯେଉଁଟାକି ପଞ୍ଚାୟତ କର୍ମକର୍ତ୍ତାମାନେ ଲୋକଙ୍କୁ ତାଙ୍କ ଘରେ ନେଇକି ଦେବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି, ସେ କାର୍ଯ୍ୟ ଚାଲୁ ରହିଛି। ଯେହେତୁ ସବୁ ଲୋକଙ୍କର ପଇସା ଗୋଟେ ପର୍ଯ୍ୟାୟରେ ଆସିପାରିନି, ତେଣୁ ଲୋକଙ୍କ ଭିତରେ ଟିକିଏ ଅସନ୍ତୋଷ ଆମ ନଜରକୁ ଆସୁଛି ଏବଂ ଯଥାଶୀଘ୍ର ସମ୍ଭବ ଦ୍ୱିତୀୟ ପର୍ଯ୍ୟାୟ ପଇସା ବି ପଞ୍ଚାୟତର ଆକାଉଣ୍ଟରେ ଆମେ କ୍ରେଡ଼ିଟ୍ କରିଦେଉଛୁ। ହୁଏତ ଆଜିକାଲି ସୁଦ୍ଧା ସେଇଟା କ୍ରେଡ଼ିଟ୍ ହୋଇଯିବ ଏବଂ ସମସ୍ତ ଲୋକଙ୍କୁ ଯିଏ ବି ଆସିକରି ପହଞ୍ଚିଛି ଏବଂ ତା'ର ସକ୍ସେସଫୁଲ୍ କ୍ୱାରେଣ୍ଟାଇନ୍ ପିରିୟଡ଼୍ ସରିଛି ତାକୁ ଆମେ ପଞ୍ଚାୟତର କର୍ମକର୍ତ୍ତାଙ୍କ ମାଧ୍ୟମରେ ସମସ୍ତଙ୍କୁ 2000 ଟଙ୍କା ପର୍ଯ୍ୟାୟକ୍ରମେ ଦେବାର ବ୍ୟବସ୍ଥା କରିବୁ। 2000 ଟଙ୍କାର ଦେଖନ୍ତୁ ଏକ କ୍ଲିୟର କଟ୍ କ୍ଲାରିଫିକେସନ ଅଛି କି ଯେଉଁ ଲୋକ ରେଜିଷ୍ଟର କରିକି ଆସୁଛନ୍ତି ତାଙ୍କୁ ସେ ଟଙ୍କା ମିଳିବ, ବଟ୍ ବହୁତ ଲୋକ ଅନ୍ୟ ମାଧ୍ୟମରେ ବି ଆସୁଛନ୍ତି। ମୋତେ ବି କଲ୍ ଆସୁଛି କି ଆମେ ତ TMC ରହିଲୁ, ଆମକୁ ଟଙ୍କା କାହିଁକି ନାହିଁ? ଆମେ TMC ସବୁକୁ ରଖୁଛୁ ବର୍ତ୍ତମାନ, କାହିଁକି ସେ ଇନଫେକ୍ସନ୍ ରୋକିବା ପାଇଁ ସେ ପଦକ୍ଷେପ ନିଆଯାଉଛି। ବଟ୍ 2000 ଟଙ୍କା ଯେଉଁ ଏକ ତା'ର ଯେଉଁ ପ୍ରୋସିଜର ଅଛି, ପ୍ରୋସିଜର ହିସାବରେ ଯେଉଁ ଆସିବେ ଜନାଇକେ ରେଜିଷ୍ଟ୍ରେସନ କରିକେ ତାଙ୍କୁ ହିଁ ଦିଆଯାଉଥିଲା। କେବଳ ଗଞ୍ଜାମ ଜିଲ୍ଲାକୁ 4 ଲକ୍ଷରୁ ଅଧିକ ପ୍ରବାସୀ ଫେରିଛନ୍ତି, କିନ୍ତୁ ସରକାର କହୁଛନ୍ତି କେବଳ ପଞ୍ଜୀକୃତ ପ୍ରବାସୀଙ୍କୁ ମିଳିବ ହକ୍। ହେଲେ ଘୋଷଣା ବେଳେ ସରକାରଙ୍କ ପକ୍ଷରୁ ସେମିତି କିଛି କୁହାଯାଇନଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ଦେବାରର ଥିଲା ତାହେଲେ ଘୋଷଣା କଲେ କାହିଁକି? ସରକାର 62 କୋଟି ଟଙ୍କା ରିଲିଜ କଲା ପରେ ପ୍ରବାସୀଙ୍କ ନିକଟରେ ପହଞ୍ଚିବାକୁ ଆଉ କେତେ ଦିନ ଦରକାର? ପ୍ରବାସୀ ଆସି ଫେରିଗଲେଣି କିନ୍ତୁ ମିଳିଲାନି ଟଙ୍କା, ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ନୁହେଁ କି? ଗଞ୍ଜାମ ପୋଲସରାରୁ ସୁବ୍ରତ, ଛତ୍ରପୁରରୁ ଅଶୋକଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକ।